କେନ୍ଦୁଝର ହେଉଛି ଆଦିବାସୀ ଜିଲ୍ଲା। ଏଇ ଆଦିବାସୀ ଜିଲ୍ଲାରେ ସବୁଠୁ ବଡ଼ ପର୍ବ ହେଉଛି ମକର ପର୍ବ। ଏହାକୁ ଆଦି କେନ୍ଦୁଝର ଜିଲ୍ଲାର ଗଣପର୍ବ ବୋଲି କୁହାଯାଏ। ଏଇ ଗଣପର୍ବରେ ପ୍ରାୟ ଦୂର ଦୂରାନ୍ତରେ ଥିବା ପିଲାମାନେ ଘରକୁ ଫେରନ୍ତି, ବନ୍ଧୁବାନ୍ଧବ ସବୁ ଆସନ୍ତି, ପିଠାପଣା ହୁଏ। ଆମେ ଆଜି ଏଇ ମକର ପର୍ବ ପାଇଁ ଯେଉଁ ପିଠାପଣା ହୁଏ, କେମିତି ହୁଏ, ଚାଲନ୍ତୁ ଆମେ ଦେଖେଇବା। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଢିଙ୍କିରେ ଚୁନା କୁଟି କେମିତି ପିଠା କରନ୍ତି, ତାହା ମଧ୍ୟ ଆମ ଦେଖେଇବୁ। ଆଜି ଆମେ ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ଗାଁ ତଳ ବୈତରଣୀ ଗାଁରେ ପହଞ୍ଚିଛୁ। ସେଇଠି ସେ ଗାଁର ମକର ପ୍ରସ୍ତୁତି କେମିତି ଚାଲିଛି, କେମିତି ଢିଙ୍କିରେ ପିଠା କୁଟୁଛନ୍ତି, ଏଇ ଯନ୍ତ୍ର ଚାଳିତ ଯୁଗ ବା ଅତ୍ୟାଧୁନିକ ଯୁଗରେ ଏବେ ବି ଢିଙ୍କିରେ ଚୁନା କୁଟା ହୁଏ ଏବଂ ପିଠା ହୁଏ, ସେଇଟା ଆମେ ଦେଖିବୁ। ଆମେ ଚାଲନ୍ତୁ ଜଣେ ମାଆଙ୍କ ଘରେ ଦେଖିବା କେମିତି ଢିଙ୍କିରେ ପିଠା ଚୁନା ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଯନ୍ତ୍ର ଚାଳିତ ଯୁଗ ବା ଅତ୍ୟାଧୁନିକ ଯୁଗ, ଏଇ ଯୁଗରେ ପିଠା ପଣାଠୁ ଆରମ୍ଭ କରି ସବୁ ମେସିନରେ ହେଉଛି। କିନ୍ତୁ ଏମିତି ବି ଆଜିକା 2023 ମସିହାର ଯେଉଁ ମକର ସଂକ୍ରାନ୍ତି ପଡ଼ୁଛି, 2023 ମସିହାରେ ବି କେନ୍ଦୁଝର ଭଳି ଆଦିବାସୀ ଅଞ୍ଚଳରେ ଢିଙ୍କିରେ ଚୁନା କୁଟା ହୁଏ ଏବଂ ପିଠା ହୁଏ। ଆମେ ଆଜି ଆସି ପହଞ୍ଚିଛୁ ଦୈତାରୀ ନାୟକଙ୍କ ଗାଁରେ। ପଦ୍ମଶ୍ରୀ ଦୈତାରୀ ନାୟକ ଆପଣମାନେ ଜାଣିଥିବେ, ତଳ ବୈତରଣୀ ଗାଁ। ଏ ଗାଁଟି ହେଉଛି ବାଂଶପାଳ ବ୍ଲକରେ ଆସୁଛି। ଏଇ ଗାଁରେ ଜଣେ ମାଉସୀଙ୍କ ସହିତ କଥା ହେବା, କେମିତି ସେଇ ମକର ପ୍ରସ୍ତୁତ କରୁଛନ୍ତି, ଢିଙ୍କି କୁଟା ଚାଉଳରେ ମକର ପ୍ରସ୍ତୁତ କରୁଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ? ମାଉସୀଙ୍କ ନାଁ ହେଲା ବାସନ୍ତୀ ଘଣା। ମାଉସୀ ତାଙ୍କର ବନ୍ଧୁବାନ୍ଧବ ଏବଂ ପୁଅ ଝିଅଙ୍କ ପାଇଁ ଆଜି ଚାଉଳ କୁଟୁଛନ୍ତି। ରାତିରେ ପିଠା ପ୍ରସ୍ତୁତ କରିବେ, କାଲି ସକାଳେ ଯେହେତୁ ମକର ଅଛି, ମକର ପାଇଁ ପିଲାଙ୍କୁ ଖୁଆଇବେ। ମାଉସୀ, ଇଏ ଏଇଟା କି ଚାଉଳ? ଏଇଟା ଅରୁଆ ଚାଉଳ। ଅରୁଆ ଚାଉଳ। ଅରୁଆ ଚାଉଳ କେତେ ଅରୁଆ ଚାଉଳ ଆଜି ଶୁଖେଇଥିଲ କାଟିବା ପାଇଁ? 7 ମାଣେ। 7 ମାଣେ ଚାଉଳ କରିଛ। କେତେ ଜଣଙ୍କ ପାଇଁ ପିଠା କରିବ? ଏଟା ଏଇନା 3 ଦିନ 4 ଦିନ ଯାତ୍ରା ରହିବ। ଯାତ୍ରା ତାପରେ ଗୁଡ଼ ଫେଟିକିରି, ଗୁଡ଼ ସହିତ ସେଠି ଜଳ ମିଶିବ ନାହିଁ, ଖାଲି ଗୁଡ଼ ତାକୁ ପାଗ କରିକିରି ଚୁନା ଦେଇକିରି ଖାଲି ଗୁଡ଼ରେ ପିଠା ହବ, ତାପରେ ଛାଙ୍କିକି ରଖାହବ। ଏଇ ପିଠା, ଏଇ ଚୁନାକୁ ଢିଙ୍କିରେ କୁଟିବେ। କୁଟିବା ପରେ ତାକୁ ଜନ୍ତିବେ। ଜନ୍ତିବା ବୋଲି ଗୋଟେ କହୁଛନ୍ତି। 7 ମାଣ ଚାଉଳକୁ ତାକୁ ଗୁଡ଼ ସହିତ ଦେଇକିରି ଫେଣ୍ଟିବେ। ଫେଣ୍ଟିବା ପରେ ତାକୁ ରଖିବେ, ତେଲ ପକେଇକି ଛଣା ହବ, ଯାହାକୁ ଆରିସା କହୁଛନ୍ତି। ଏଇ ଚାଉଳ, ଏଇ ଅରୁଆ ଚାଉଳ ହେଲା। ଆମେ ଟିକେ ମାଉସୀ, ଆପଣ ଟିକେ ଢିଙ୍କି ଚଲେଇବେ, ଆମେ ଦେଖିବା କେମିତି ଚଲାଉଛନ୍ତି, କେମିତି କ'ଣ କରୁଛନ୍ତି। ଏଇଟାକୁ ମାଉସୀ କ'ଣ କୁହନ୍ତି? ଚାଲୁଣି। ଚାଲୁଣି, ଚାଲୁଣି। ଏଇ ଚାଲୁଣିରେ ଚୁନା ଛଣା ହୁଏ, ଛଙ୍କା ହୁଏ, ତାକୁ ଗୁଣ୍ଡ ଗୁଡ଼ିଏ ବାହାରିଯାଏ। ବାହାରିଯିବା ପରେ ଏଇ ଚୁନାକୁ, ଏଇ ଚୁନା ପୁରା ପିନ୍ ହେଇଗଲା, ପୁରା ଟୋଟାଲ ପ୍ଲେନ୍ ହେଇଗଲା। ଏଇ ପ୍ଲେନ୍ ଚୁନାକୁ ନେଇକିରି ଗୁଡ଼ ସହିତ ଗୋଳେଇ ଆରିସା ପିଠା, ଚକୁଳି ବିଭିନ୍ନ। ତାପରେ ଏଇ ଯେଉଁ ଖଦ ଖଦଡ଼ିଆ ଚାଉଳ ରହିଲା, ଏଇଟା ପୁଣି ଏଇ ଢିଙ୍କିର, ଏଇଟାକୁ କ'ଣ କହନ୍ତି, ଏଇ ଯେଉଁ ଖାଲଟାକୁ? କୁଟୁଣି। କୁଟୁଣି। କୁଟୁଣିରେ ପୁଣି ଭର୍ତ୍ତି କରିଦିଆଯିବ ଏବଂ କୁଟୁଣିରେ ଭର୍ତ୍ତି କରିଦିଆଯିବା ପରେ ପୁଣି ଆଉ ଥରେ ସେ କୁଟା ହେବ। ଏମିତି ଆଜି ଦିନ ତମାମ ଏଇ କାମଟି ଚାଲି ରହିବ, ଚାଲୁ ରହିବ। ପିଲାମାନେ ଖାଇବେ କାଲି। ଆଜି ଏଇ ପ୍ରସ୍ତୁତିଟା ଚାଲିଛି, ଦେଖୁଛନ୍ତି ଆପଣ। ଏଇ କୁଟୁଣିରେ ଚାଉଳ ଦିଆହେବ, ଢିଙ୍କିରେ ତାକୁ କୁଟିଲେ ଏଇ ସମା ଯାଇ କୁଟୁଣିରେ ପଡ଼ିବ ଏବଂ ଚାଉଳଟା ଚୁନା ହେବ। ଚୁନା ହେବା ପରେ ଏଠି ଆମର ଆମେ ଦେଖୁଥିଲେ। ମାଉସୀ, ଆପଣ ଟିକେ ଦେଖାନ୍ତୁ। ଆପଣମାନେ ଦେଖୁଥିଲେ ମାଉସୀ ଢିଙ୍କିରେ କେମିତି କୁଟିଲେ, ଚାଉଳ କେମିତି କୁଟୁଣିରେ ପଶୁଥିଲା ଏବଂ ଚାଉଳର କୁଟୁଣିରେ ପଶିବା ପରେ ସମା କେମିତି ତାକୁ ପିଟୁଥିଲା ଏବଂ ପିଟିବା ପରେ ଚାଉଳ ଗୁଣ୍ଡକୁ ଅଲଗା, ଖଦଡ଼ ଅଲଗା ଏବଂ ତା ଚୁନାଟାକୁ ଅଲଗା କରାହେଲା। ଆମେ ଏବେ ମାଉସୀ, ଆମେ ଟିକେ ଯିବା, ଦେଖିବା କେଉଁ ଚୁଲିରେ ପ୍ରସ୍ତୁତ ହେବ, କେମିତି ପ୍ରସ୍ତୁତ ହେବ, ଯିବା। ଆଉ ଆମର ଯେ ବିରି ବିରି ପେସେଇ ରାତି ଗାଇଲର କରିବୁ, ତାପରେ ତାକୁ ଗୋଳେଇକି ରଖିବୁ। ଆଜି ଆଶା କରିକି ରଖିବୁ। ଆଶାଟା ଭଲ ଲାଗିବ। ଆଶା ଚକୁଡ଼ିଟା ଆଉ ସବୁଦିନ ରହିବ କି ନା? ଆର ଛଣାରେ ଆରିସା ଭଲ ଲାଗିବ। ଆରିସା ପଠେଇବ ତାହେଲେ। ତମ ପିଲା କେହି ଯିବେନି କେଉଁଝର? କେଉଁଝର ସେ ଆଉ ସେ ସବୁବେଳେ ଯାଉଛି। ଏଇ ଯୋଉ ହାଣ୍ଡି ବସିଛି, ଏଇ ହାଣ୍ଡିରେ ମାଉସୀ ଯୋଉ ଚୁନାଟି କୁଟିଛନ୍ତି, ସେଟା ଏଇ ହାଣ୍ଡିରେ ଜନ୍ତା ହେବ ଏବଂ ଜନ୍ତା ହେବା ପରେ ଗୁଡ଼ ସହିତ ମିଶିବ। ମିଶିବା ପରେ ତାକୁ ଆରିସା କରି ଛାଣିବେ। ଏଇ ଚୁଲି, ଏଇ ଜଙ୍ଗଲରୁ ସଂଗୃହୀତ କାଠରେ ପ୍ରସ୍ତୁତ ହେବ, ହେଉଛି ହେବ ପିଠା ଆଜି ରାତିରେ। କାଲି ମାଉସୀ ପିଠା କରିବେ, ରାତିରେ କରିବେ ଏବଂ କାଲି ସକାଳେ ପଡ଼ୋଶୀ ବନ୍ଧୁବାନ୍ଧବଙ୍କୁ ବାଣ୍ଟିବେ ଏବଂ ନିଜେ ଖାଇବେ। ପାଖାପାଖି 3-4 ଦିନ ମକର ପର୍ବରେ ଏଇ ପିଠା ପ୍ରକ୍ରିୟାଟା ଜାରି ରହିବ। ଟିକେ କହିବି, ଆପଣ ଦେଖେଇବେ ମାଉସୀ, ଏଇ ଆଦିବାସୀ ଅଞ୍ଚଳ, ଗନାସିକା ଅଞ୍ଚଳ ହେଲେ ବି ମାଉସୀ ପରିଶ୍ରମ କରି, ମାଉସୀଙ୍କର ବା ମଉସା ପରିଶ୍ରମ କରି ଘର ଖଣ୍ଡେ କରିଛନ୍ତି ଆଗ। ପାଠ ସାଠ ନାଇଁ, ମୂର୍ଖ ଲୋକ ସମସ୍ତେ। ତାପରେ କୋଉଠି କାମ ମଜୁରୀ ମୁଦ୍ରା ପାଠ କରନ୍ତି, ସେଇ ଗୁଆ ରଖିଛନ୍ତି, ପିଲା ଚଳୁଛନ୍ତି। ଏଇଭଳିଆ ଛୁଆମାନେ ପାଠ ପଢୁଛନ୍ତି ଆଉ। ଏଇଟା ହେଉଛି ମାଉସୀଙ୍କର ଖପର ଘର। ଇଏ ହେଉଛି ମାଉସୀଙ୍କର ପୂଜା ପାଇଁ ଯେଉଁ ଶାଳ, ପୂଜା ପାଇଁ ଗୋଟେ ଶାଳ ଗଣ୍ଡିଟେ ଅଛି ଏବଂ ମାଟିରେ ଅଛି। ଏଇଥିରେ ପୂଜା କରନ୍ତି ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ। ଯେଉଁ ପ୍ରଭୁଙ୍କୁ ସ୍ମରଣ କରନ୍ତି, ଏଇଠି ସ୍ମରଣ କରନ୍ତି, ଏଇ ଘରେ ରୁହନ୍ତି, ଏଇଠି ରୋଷେଇ ହୁଏ। ତ ମାଉସୀଙ୍କର ବାଡ଼ି ଟିକେ ଦେଖିବା, ମାଉସୀ କେମିତି ବାଡ଼ିରେ କ'ଣ ପନିପରିବା ରଖିଛନ୍ତି ମାଉସୀକୁ। ଏ ମାଉସୀଙ୍କର କ୍ଷେତ। ଦିନରେ ଛେଳି ଜଗନ୍ତି ଏବଂ ଯେଉଁ ସମୟ ଟିକେ ପାଆନ୍ତି ବାଡ଼ିରେ ପନିପରିବା, ଏଇଟା ହେଲା ରସୁଣ, ଧନିଆ ବି ଲଗେଇଛନ୍ତି, ସେପଟେ ଟମାଟୋ ଲଗେଇଛନ୍ତି, କଞ୍ଚା ଲଙ୍କା ବି ଅଛି। ମାଉସୀ, ଏଇ କାମ ପାଣି କୋଉଠୁ ଆସେ? ଜଳ ଏଇ କେନାଲ ପକେଇକି ଆଣୁ। ଯେଉଁ କେନାଲ, ଯେଉଁ ଦୈତାରୀ ନାୟକ ଯେଉଁ କେନାଲଟି ଖୋଳିଥିଲେ। ଆପଣମାନେ ଜାଣନ୍ତୁ, ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ଗାଁ ଏଇଠି। ଯେଉଁ ଦୈତାରୀ ନାୟକ ବହୁତ ଦୀର୍ଘ ପରିଶ୍ରମ କରି ଦୀର୍ଘ 4 ବର୍ଷ ମାଟି ଖୋଳି ବୈତରଣୀ ନଈରୁ ଯେଉଁ କେନାଲଟି ଆଣିକିରି ଏଇ ଗାଁରେ ପହଞ୍ଚେଇଥିଲେ ଗାଁ ଲୋକଙ୍କୁ ଚାଷବାସ ପାଇଁ, ତାର ଇଏ ସୁଫଳ। ମାଉସୀ କହୁଛନ୍ତି, ଦୈତାରୀ ନାୟକ ଯେଉଁ କେନାଲଟି ଖୋଳିଥିଲେ, ସେଇ ପାଣି ଆସିବା ପରେ ଏଇ ଯେଉଁ ପାଣି ଟିକେ ଟିକେ ମାଡ଼ୁଛି, ତା ଦେହରେ ଏଇ ପାହାଡ଼ି ଗାଁ, ଜଙ୍ଗଲୀ ଗାଁରେ ଏଇ ଚାଷ କରିଛନ୍ତି। ଏଇଟା ହେଉଛି ରସୁଣ, ଆଉ କିଛି ଦିନ ପରେ ଅମଳ ହେବ। ତେଣୁ ମାଉସୀଙ୍କର ପରିଶ୍ରମକୁ ମାନିବାକୁ ପଡ଼ିବ। ମାଉସୀ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ଭଲରେ ରୁହନ୍ତୁ, ପିଠାପଣା କରି ମକର ଉତ୍ସବ ଭଲରେ ପାଳନ୍ତୁ। ରହିଲେ।